ହାଏ ଫ୍ରେଣ୍ଡମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇ ବାହାଘର ସିଜିନ୍ରେ ଆପଣ କେଉଁ କାହାର ସ୍ପେଶାଲ୍ ସାଙ୍ଗ ମ୍ୟାରେଜ୍ କରୁଛନ୍ତି କି? ମୋର ତ ନିହାତି କରୁଛନ୍ତି। ଯେହେତୁ ମୋ ଫ୍ରେଣ୍ଡର ମ୍ୟାରେଜ୍, ତ ଆଜି ଯାଇଥିଲି ଟିକେ ପାର୍ଲର। ମ୍ୟାରେଜ୍ ମାନେ ତ ପାର୍ଲର ଯିବା ନିଶ୍ଚିତ। ଆଉ ତା ବାହାଘର, ସିଏ ପଛେ କମ୍ ସଜ ହବ, ମୁଁ ଅଧିକ ସଜ ହେବି। କାରଣ ମୁଁ ଟିକେ ଅଧିକ ଷ୍ଟାଇଲ୍ ମାରିଲେ ସେ ତା ବାହାଘରଟାକୁ ଭଲସେ ଏନ୍ଜୟ କରିବି। ତାର ପଛେ ଯାହା ହେଉଛି ହଉ, ମନ ଦୁଃଖ ହଉ କି ଯାହା ହଉ, ବାହାଘର ହବ ମାନେ ତ ମନ ଦୁଃଖ ହବ। ଆଉ ଦେଖୁନାହାନ୍ତି, ସେଥିପାଇଁ ମନ ଦୁଃଖ କରି ଆମେ ଆଜି ଟିକେ ଦୋସା ବସେଇକି ଖାଇଦେଲୁ। କାରଣ ଆଗକୁ କିଏ ଜାଣେ କେତେବେଳେ ମିଳିବ ନ ମିଳିବ, କିଏ ସାଙ୍ଗରେ ଥିବ ନଥିବ, କାରଣ ଠିକ୍ ନାହିଁ। କାରଣ ଏତେ ବର୍ଷ ସାଙ୍ଗ ରହିଲା ପରେ ଦୂରେଇ ଯିବାଟା ବହୁତ କଷ୍ଟ, ଯେଉଁଟାକି ଆମକୁ ଫିଲ୍ ହେଉଛି, ତଥାପି ଏଇକ୍ଷିଣା ଆମେ ଏକ୍ସପ୍ରେସ୍ କରିପାରୁନୁ। ଆଜି ତାର ଥିଲା କନ୍ୟା ଡାକରା। ଯାହା ସହିତ ମୁଁ ଫ୍ରି ଥିଲି, ସେ ହେଉଛି ଆମ ଖୁଡ଼ି ଘର। ଖୁଡ଼ି ଘର ତ ମୋତେ ନିହାତି ଡାକିବେ, ଛାଡ଼। ଆଉ ତାଙ୍କର ବହୁତ ଭେରାଇଟି ପ୍ରକାର ମାଛ ଆଣି ଝୋଳ କରିଥିଲେ, ଆଉ ଭାତ ମାଛ ପେଟେ ଖାଇଦେଲୁ। ଆସିକି ଗୋଡ଼ ହାତ ଲମ୍ବେଇ ଶୋଇ ପଡ଼ିଲୁ। ହାଏ ଫ୍ରେଣ୍ଡମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇ ବାହାଘର ସିଜିନ୍ରେ ଆପଣ କେଉଁ କାହାର ସ୍ପେଶାଲ୍ ସାଙ୍ଗ ମ୍ୟାରେଜ୍ କରୁଛନ୍ତି କି? ମୋର ତ ନିହାତି କରୁଛନ୍ତି। ଯେହେତୁ ମୋ ଫ୍ରେଣ୍ଡର ମ୍ୟାରେଜ୍, ତ ଆଜି ଯାଇଥିଲି ଟିକେ ପାର୍ଲର। ମ୍ୟାରେଜ୍ ମାନେ ତ ପାର୍ଲର ଯିବା ନିଶ୍ଚିତ। ଆଉ ତା ବାହାଘର, ସିଏ ପଛେ କମ୍ ସଜ ହବ, ମୁଁ ଅଧିକ ସଜ ହେବି। କାରଣ ମୁଁ ଟିକେ ଅଧିକ ଷ୍ଟାଇଲ୍ ମାରିଲେ ସେ ତା ବାହାଘରଟାକୁ ଭଲସେ ଏନ୍ଜୟ କରିବି। ତାର ପଛେ ଯାହା ହେଉଛି ହଉ, ମନ ଦୁଃଖ ହଉ କି ଯାହା ହଉ, ବାହାଘର ହବ ମାନେ ତ ମନ ଦୁଃଖ ହବ। ଆଉ ଦେଖୁନାହାନ୍ତି, ସେଥିପାଇଁ ମନ ଦୁଃଖ କରି ଆମେ ଆଜି ଟିକେ ଦୋସା ବସେଇକି ଖାଇଦେଲୁ। କାରଣ ଆଗକୁ କିଏ ଜାଣେ କେତେବେଳେ ମିଳିବ ନ ମିଳିବ, କିଏ ସାଙ୍ଗରେ ଥିବ ନଥିବ, କାରଣ ଠିକ୍ ନାହିଁ। କାରଣ ଏତେ ବର୍ଷ ସାଙ୍ଗ ରହିଲା ପରେ ଦୂରେଇ ଯିବାଟା ବହୁତ କଷ୍ଟ, ଯେଉଁଟାକି ଆମକୁ ଫିଲ୍ ହେଉଛି, ତଥାପି ଏଇକ୍ଷିଣା ଆମେ ଏକ୍ସପ୍ରେସ୍ କରିପାରୁନୁ। ଆଜି ତାର ଥିଲା କନ୍ୟା ଡାକରା। ଯାହା ସହିତ ମୁଁ ଫ୍ରି ଥିଲି, ସେ ହେଉଛି ଆମ ଖୁଡ଼ି ଘର। ଖୁଡ଼ି ଘର ତ ମୋତେ ନିହାତି ଡାକିବେ, ଛାଡ଼। ଆଉ ତାଙ୍କର ବହୁତ ଭେରାଇଟି ପ୍ରକାର ମାଛ ଆଣି ଝୋଳ କରିଥିଲେ, ଆଉ ଭାତ ମାଛ ପେଟେ ଖାଇଦେଲୁ। ଆସିକି ଗୋଡ଼ ହାତ ଲମ୍ବେଇ ଶୋଇ ପଡ଼ିଲୁ। ହାଏ ଫ୍ରେଣ୍ଡମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇ ବାହାଘର ସିଜିନ୍ରେ ଆପଣ କେଉଁ କାହାର ସ୍ପେଶାଲ୍ ସାଙ୍ଗ ମ୍ୟାରେଜ୍ କରୁଛନ୍ତି କି? ମୋର ତ ନିହାତି କରୁଛନ୍ତି। ଯେହେତୁ ମୋ ଫ୍ରେଣ୍ଡର ମ୍ୟାରେଜ୍, ତ ଆଜି ଯାଇଥିଲି ଟିକେ ପାର୍ଲର। ମ୍ୟାରେଜ୍ ମାନେ ତ ପାର୍ଲର ଯିବା ନିଶ୍ଚିତ। ଆଉ ତା ବାହାଘର, ସିଏ ପଛେ କମ୍ ସଜ ହବ, ମୁଁ ଅଧିକ ସଜ ହେବି। କାରଣ ମୁଁ ଟିକେ ଅଧିକ ଷ୍ଟାଇଲ୍ ମାରିଲେ ସେ ତା ବାହାଘରଟାକୁ ଭଲସେ ଏନ୍ଜୟ କରିବି। ତାର ପଛେ ଯାହା ହେଉଛି ହଉ, ମନ ଦୁଃଖ ହଉ କି ଯାହା ହଉ, ବାହାଘର ହବ ମାନେ ତ ମନ ଦୁଃଖ ହବ। ଆଉ ଦେଖୁନାହାନ୍ତି, ସେଥିପାଇଁ ମନ ଦୁଃଖ କରି ଆମେ ଆଜି ଟିକେ ଦୋସା ବସେଇକି ଖାଇଦେଲୁ। କାରଣ ଆଗକୁ କିଏ ଜାଣେ କେତେବେଳେ ମିଳିବ ନ ମିଳିବ, କିଏ ସାଙ୍ଗରେ ଥିବ ନଥିବ, କାରଣ ଠିକ୍ ନାହିଁ। କାରଣ ଏତେ ବର୍ଷ ସାଙ୍ଗ ରହିଲା ପରେ ଦୂରେଇ ଯିବାଟା ବହୁତ କଷ୍ଟ, ଯେଉଁଟାକି ଆମକୁ ଫିଲ୍ ହେଉଛି, ତଥାପି ଏଇକ୍ଷିଣା ଆମେ ଏକ୍ସପ୍ରେସ୍ କରିପାରୁନୁ। ଆଜି ତାର ଥିଲା କନ୍ୟା ଡାକରା। ଯାହା ସହିତ ମୁଁ ଫ୍ରି ଥିଲି, ସେ ହେଉଛି ଆମ ଖୁଡ଼ି ଘର। ଖୁଡ଼ି ଘର